ବନ୍ଧୁ ତ କେମିତି ଅଛନ୍ତି ଆପଣ ମାନେ? ଆଇ ହୋପ ଆପଣ ମାନେ ସବୁ ଭଲ ଥିବେ। ଆପଣ ମାନେ ଦେଖିପାରୁଥିବେ ଏବେ ମୁଁ ଡ୍ୟୁଟି ଯିବି ବାହାରି ସାରିଲିଣି। ଆଉ ଭିଡିଓ କରିବାର ଏଇଟା କି ଜଣେ ଖାସ ଲୋକ ମୋ ପାଖକୁ ଆସୁଛି। ସେ କିଏ? ନା ଏବେ ଜମାରୁ ବି କହିବିନି। ସେ ମୋ ପାଇଁ ତ ବହୁତ ହି ଖାସ। ଆପଣ ମାନେ ଭିଡିଓରେ କେବେ ଦେଖିନଥିବେ ତାଙ୍କୁ। ତ ଏବେ ମୁଁ ଡ୍ୟୁଟି ଯିବି ଆଉ ସିଏ କିଏ ଆପଣ ମାନେ ଭିଡିଓଟାକୁ ଯଦି ଫାର୍ଷ୍ଟ ରୁ ଲାଷ୍ଟ ଯାଏଁ ଦେଖିବେ ତାହେଲେ ବୁଝିପାରିବେ। ଆଉ ମୁଁ ତ ବହୁତ ଏକ୍ସାଇଟେଡ ଅଛି ତାଙ୍କ ସହିତ ମିଶିବା ପାଇଁ। ମାନେ ମୁଁ ତ ବେଶୀ ଏକ୍ସାଇଟେଡ ଅଛି କି କିଏ ମୋ ନିଜ ଲୋକ ମୋ ପାଖକୁ ଆସିବ। ବହୁତ ମାସ ପରେ ମାନେ ଦେଖା ହବା 9 ମାସ ହେଇଗଲାଣି। ଆଉ କଣ କହିବି ଆଉ। ତ ମୁଁ ତ ଭାରି ଖୁସି। ମାନେ 2 ଦିନ ଆଣି ଆହୁରି ଖୁସି ଥିଲି, ଆଜି ଆହୁରି ଖୁସି। ରାତି ପାହିଲେ ତାଙ୍କ ସହିତ ଦେଖା। ତ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି ସେ କିଏ, ତ ଭିଡିଓକୁ ଫାର୍ଷ୍ଟ ଲେଖିବେ। ଭିଡିଓ ଯଦି ଭଲ ଲାଗିବ ଲାଇକ୍ କମେଣ୍ଟ ସେୟାର କରିବେ। ତ ମୁଁ ବାହାରିଲି ଡ୍ୟୁଟି, ଆପଣମାନେ ଭିଡିଓକୁ ଜାରି ରଖନ୍ତୁ। ମାନେ ଇଏ ଖରା ଯେମିତି ହେଇଛି ଦେଖିପାରୁଥିବେ, ମାନେ ଯେମିତି ଖରା ହେଇଛି, ମୁଁ ଖରାରେ ଚାଲି ଚାଲି ଡ୍ୟୁଟି ଯିବି। ମୋ ମୁଣ୍ଡ ଗରମ ହେଇଯାଉଛି ପୁରା। ଆଉ ମତେ ତ ବହୁତ ଏକ୍ସାଇଟେଡ ଲାଗୁଛି କି ମାନେ କାଲି କେମିତି ରାତିଟା ପାହିବ ମୁଁ ଦେଖା କରିବି। ବହୁତ ଏକ୍ସାଇଟେଡ ଫିଲ୍ ହଉଛି ମତେ। ତ ଭିଡିଓଟା ମୁଁ ତ ଡ୍ୟୁଟି ଯିବି ଆଉ କଣ, ମୁଁ ତ ସ୍ପେଶାଲ ଲୋକ ସହିତ ଦେଖା କରିବି, ଆପଣ ମାନଙ୍କୁ ବି ଦେଖେଇବି। ତ ରାସ୍ତାରେ ଦେଖ ଲୋକ ବାକ ଅଛନ୍ତି, ମତେ ବହୁତ ଲାଜ ଲାଗୁଛି ଭିଡିଓ ବନେଇବା ପାଇଁ। କଣ କରିବା, ଭିଡିଓ ବନେଇତେ ହେଲେ ସମସ୍ତଙ୍କ ଆଗରେ ହିଁ ଭିଡିଓ କରିବା ପାଇଁ ପଡିବ। ମୁଁ ଡ୍ୟୁଟିରୁ ଆସିକି ଏବେ ଡ୍ରେସ ଫ୍ରେସ୍ ଚେଞ୍ଜ କରିକି ମୁଁ ଏବେ ଖାଇବି। ଆଉ ରାତି ବହୁତ ହେଲାଣି, ଶୀତ ବି କରୁଛି। ତ ଏବେ ଧୁଆ ଧୁଇ ହେଇକି ଖାଇବି, ଖାଇସାରିଲା ପରେ ଶୋଇବି। କେମିତି ଖାଲି ରାତିଟା ପାଇବ, କେମିତି ଖାଲି ରାତିଟା ପାଇବ, ଦେଖା ହବ। ଭଗବାନ ଜଲ୍ଦି ଜଲ୍ଦି ଭଲରେ ଭଲରେ ପହଞ୍ଚେଇ ଦିଅ। ଦିନ ଯାକ କାମ କରୁ କରୁ ମଣିଷ ଜୀବନଟା ପୁରା ନର୍କ ହେଇଗଲାଣି। କାହାର ତ ହଉ ନ ହଉ ମୋର ତ ନିହାତି ହେଇଗଲାଣି। କାହିଁକି ନା ମଣିଷ ଯାଇଥିଲା ସକାଳୁ ମୁହଁ ଧୋଇକି ଆସିକି ଏବେ ମୁହଁ ଧୋଉଛି। ଆପଣମାନେ ଦେଖିପାରୁଥିବେ ମୋ ମୁହଁରେ କେତେ ବଡ଼ ଥକାପଣ। ମାନେ କେମିତି ଖାଲି ମୁଁ ଖାଇବି ତାପରେ ଶୋଇବି, ଖାଲି ରାତିଟା ପାହିବ କେମିତି ମୁଁ ଖାଲି ୱେଟ୍ କରିଛି। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଏବେ ନିଦରୁ ଉଠିକି ବାହାରିକି ବସିଛି। ଆସିକି ପହଞ୍ଚି ଗଲାଣି ବସ୍ ଷ୍ଟାଣ୍ଡରେ। ତ ମୁଁ ଏବେ ଯିବି ଆଣିବା ପାଇଁ। ଜଣକରେ ଛାଣିନି ବାସ୍। ଏବେ 3ଟା ରାତିରୁ ଉଠି ପାରିଲେଣି। ଯଦି ପହଞ୍ଚତେ ପହଞ୍ଚତେ 3:30 କି 4ଟା ହେଇଯିବ ଆଉ। ଏତେ ବଡ ଗୋଟେ ଉଜାଡିଟା ନେଇକି ଆଇଛୁ ମମା। ତ ଏଇଟା ପାଇଁ କି ମୁଁ ଆଜି ଖୁସି। 3-4 ଦିନ ମୁଁ ରହିପାରୁନଥିଲି। ମୋ ମା ଆସିବ ମୋ ପାଖକୁ ଆଜି। କେତେ ବଡ ବଡ ସବୁ ମୁଢି ଚାଉଳ ସବୁ ନେଇକି ଆସିବ ମା। ତ କିଏ ଆଇଛି ଦେଖା। ଇଏ ମୋ ମା ଆଇଛି ମୋ ପାଖକୁ। ମା ହଁ ଭିଡିଓ କରୁଛି, ତ ଭିଡିଓ କରିଛି। ମୁଢି ଦେଖିଛ ତ, ମୁଢି ବର୍ଷେ ଖାଇବି। ଏ ଚାଉଳ ଏଇଥିରେ ମୋ ମାମା ସବୁ କଣ ନାଇଁ କଣ ସବୁ ନେଇକି ଆଇଛି। ଆସି ପହଞ୍ଚି ସବୁ ଖୋଲା ଖୋଲି କରିବା ପାଇଁ ଲାଗିଯାଇଛି। ଏତେ ସମୟ ପୁରା ଅନ୍ତ ଘଟିଲା। ଆହୁରି କଣ କଣ ନେଇକି ଆଇଛି ଦେଖେଇବି ମୁଁ ଭିଡିଓରେ, ଠିକ ଅଛି? ଇଏ ମୋ ମା। ମା ଟିକେ ମୁହଁରେ ଦେଖେଇଦେଲୁ। ମାରୁନି ଇହି। ମୁଁ ମାଙ୍କୁ କହିଲି ମୁହଁଟା ଦେଖେଇଦେ। ଦେଖୁଛି ତ ମୋ ମା ଆଇଛି ବକୁଛି। ହଉ ମୋର କାମ ଅଛି, ରଖୁଛି। ଏତେ ସମୟ ଯାଏ ସସ୍ପେନ୍ସ ରଖିଥିଲି କି କିଏ ଆଉଛି ଦେଖିଲା ମୋ ମା ଆଇଛି ମା। ହଉ କଣ କଣ ଆଣିଛି ସେଇଟା ବି ଦେଖେଇବି ହେଲା। ତବେ ମୋ ମାମା ଆସିକି ମା ଶୋଇବନୁ ଶୋଇବନୁ ଦେଖ ଶୋଇଯା। ତ ଫାଇନାଲି ମୋ ମା ମୋ ପାଖରେ ଆସି ପହଞ୍ଚି ଯାଇଛି।
ତ ଏଇଟା ଦେଖ କେତେ କଣ ନେଇକି ଆଇଛି। ଯେଇଠି ଶୋଉଛୁ ଶୋଇଯାଅ। ଏ ଖଟ ଉପରେ ମୁଁ ବସିଛି ଶୋଇଛି ଆଉ ଶୋଇଯା। ଦେଖୁଛି ଚୁପ ଚୁପ ହେଲା। ଏଇଟା ହଉଛି ଚିକଣା ନା ଏଇଟା ଚିକଣା ଶାଗ, ଏଇଟା ଗିମା, ପତ୍ର ପୋଡା, ଆଚାର, ନଡିଆ ତେଲ, ଏଇଟା ମାଛ ଖଟା, ଆଉ ଇଏ ହଉଛି ମୋ ଫେଭରେଟ ଆଳୁଦମ। ତା ଭିତରେ ଅଛି ଆଳୁ ଫାଳୁ, ଉପରୁ ଉପରୁ ଖାଲି ମଣ୍ଡ ଦେଖା ହଉଛି। ଇଏ ମାଛ ପତ୍ର ପୋଡା। ଆଉ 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 କଣ ଆଣିଛି? ଦେଖ ମାଲପା ମାଲପା, ଏଇଟା ମୋ ଫେଭରେଟ ମାଲପା। ରଖିଦିଅ, ଶୋଇଯିବା। ବହୁତ ମୁଁ ଉଠିଲିଣି ନା, ନିଦ ପୁରା ଆଖିରେ ପୁରା ଭରିପୂର୍ଣ୍ଣ ଅଛି। ଆକ୍ଚୁଆଲି ନିଦ ପୁରା ଭରିପୂର୍ଣ୍ଣ। ତ ଆପଣ ମାନେ ମୋ ମାମାକୁ ଦେଖିଲେ କେମିତି ଲାଗିଲା? ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ। ମୁଁ ଯାଉଛି ଟିକେ ଶୋଇବା ପାଇଁ ହେଲା। ଟାଟା, ଗୁଡ୍ ନାଇଟ୍। ଗୁଡ୍ ନାଇଟ୍ କଣ, 5ଟା ବାଜିଲାଣି। ଗୁଡ୍ ନାଇଟ୍ କଣ, ଗୁଡ୍ ମର୍ଣ୍ଣିଂ, ବାଏ। ଦେଖ ଆଳୁଦମ, ମୁଢି ଖାଉ, ମୁଢି ଆଳୁଦମ ମୁଢି ଖାଉଛି ମୁଁ। ବଢିଆ ଟେଷ୍ଟି ହେଇଛି। ୟାକୁ ହିଁ କୁହାଏ ପ୍ରପର ବାଲେଶ୍ୱରିଆ ଭୋଗରିଆ ହେଲା। ମୋ ପ୍ରାଣ ଏଇଟା। ତ ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କମେଣ୍ଟ ସେୟାର କରିବେ।